ମୁଁ ଆଜି ମୋନିକାର ଆଚାର ବନେଇବାକୁ ଯାଉଛି। ପ୍ରଥମେ ମୁଁ ମୋନିକାକୁ ସିଝେଇଦେବି। ହଳଦୀ ପାଉଡ଼ର ଟିକେ ପକେଇଦେବା, ଲୁଣ ଚାମଚାଟେ ରଖିଦେବି। ଏଥିରେ ଯେଉଁ ମୋନିକାକୁ ରଖିଛି ଏଥିରେ ପକେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଫୁଟିଗଲେ ଏଥିରେ ହେଇଗଲା, ମୁଁ ଜାଲିକି କାଢ଼ିଦେବି। ମୁଁ ଏତିକି କାଢ଼ିଦେଲି। ଏଥର ଚାଙ୍ଗୁଡ଼ି ପକେଇକି ଶୁଖେଇଦେବା। ଏଭଳିଆ ଖଡ଼ି ଚାଙ୍ଗୁଡ଼ିରେ ଶୁଖେଇଲେ ତଳ ଉପରେ ହେଇକି ଭଲ ଶୁଖିଯିବ। ମୁଁ ମୋନିକା ଆଚାରର ମସଲା ଭାଜିବା ପାଇଁ ଯିବି। ମସଲା ପାଇଁ ମୁଁ ଜିରା ନେଇଛି, କଳା ଜିରା ମୁଁ ଏତିକି ନେଇଛି। ଧନିଆ ନେବି ମୁଁ 2 ସ୍ପୁନ୍, ନେବା। ଜିରା ସ୍ପୁନ୍ଟେ ମେଥି ନେବି ସ୍ପୁନ୍ଟେ। ପାନ ମହୁରି ନେବା ଏଥିରେ ଏତିକି। ଆଉ ଶୁଖିଲା ଲଙ୍କା 3ଟି ନେଇଛି। ଆଗ 3ଟି ଶୁଖିଲା ଲଙ୍କାକୁ ପକେଇଦେବା। ଏଠି ଚଣା ଡାଲି ଚାଉଳ ଟିକେ ନେଇଛି। ଏଥିରେ ମୁଁ କ'ଣ ଆଉ ଏତିକି ପକେଇବି, ମସଲା ଗୁଣ୍ଡ ପକେଇଦେବା। ତାପରେ ଆକୁ ଏଇଭଳିଆ ଭାଜିବା। ଲଙ୍କା ନେଇଛି, ଏତିକି ଲଙ୍କା ପକେଇଦେବି। ମରିଚ ଦାନା, ସୋରିଷ ଏତିକି ଟିକେ ମୁଁ ନେଇଛି। ଜଷ୍ଟ ହେଇଗଲା, ଦେଖିଲେ ମସଲା ଭାଜିଗଲା। ମସଲାକୁ କାଢ଼ିଦେବା। ପାଉଡ଼ର ବନେଇବି। ମୋନିକା ଆଚାର ପାଇଁ ମୁଁ ପାଗ ବନେଇବି। ଇଣ୍ଡକ୍ସନ୍ ଅନ୍ ହେଇଗଲା। ଏଥିରେ ମୁଁ ତେଲ ଦେଇଦେବି। ମୁଁ ଏଥିରେ ଫୁଟଣକୁ ପକେଇଦେବି। ଫୁଟଣ କରିଦେବି। ଏଥିରେ ଲଙ୍କାକୁ ପକେଇଦେବି। ଏଥିରେ ଲଙ୍କାକୁ ଭାଜିବାକୁ ଛାଡ଼ିଦେବି। ଇଏ ହେଲା ତେନ୍ତୁଳି ମଣ୍ଡ ପାଣି। ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ପାଉଡ଼ର ଟିକେ ମିଶାଇଦେବା। ଏଥିରେ ଗୋଡ଼କୁ ପକେଇବା। ଏଇଠି ମୁଁ ମସଲା ବେର କରି ପାଉଡ଼ର ହେଇଗଲାନି। ପାଉଡ଼ରକୁ ଏଥିରେ ପକେଇକି ମିଶାଇଦେବା। ମୋନିକାକୁ ମୁଁ ଏଥିରେ ପକେଇଦେବି, ମିଶାଇଦେବା। ଇଏ ହେଇଗଲା ମୋନିକାର ଆଚାର, ଚଟପଟା ଆଚାର। ଦେଖିଲେ ବହୁତ ଟେଷ୍ଟ ଲାଗିବ। ଏଇଭଳି ବନେଇ ଖାଆନ୍ତୁ।